ଦକ୍ଷିଣ କାଳୀଙ୍କର ନିୟମ ଅନୁସାରେ ବିଧି ଅନୁସାରେ ଯେମିତି ସବୁ ପୂଜା ହେବା କଥା ସବୁ ପୂଜା ହୁଏ, ଦୁଇ ଦିନ ଧରି ପୂଜା ହୁଏ। ଆଜି ତାର ଦ୍ୱିତୀୟ ଦିନ, ଆଜି ପୂର୍ଣ୍ଣାହୁତି ହେବ ସନ୍ଧ୍ୟାରେ। ଆଉ ଏଠି ଗାଁ ଏବଂ ଗାଁ ଚାରିପାଖରୁ ଅନ୍ୟମାନେ ସବୁ ବହୁତ ଗାଁରୁ ଭକ୍ତମାନେ ଆସନ୍ତି, ଆସିକି ସେମାନଙ୍କର ମାନସିକ ପାଇଁ ଘିଅ ବଳି ଏମିତି ସବୁ ଦେଇଥାନ୍ତି। ଶାଗ ବଳି ଲୋକମାନଙ୍କର ମାନସିକ ଯେଉଁଗୁଡ଼ା ଥାଏ ସେମାନେ ଆଣିକି ଦିଅନ୍ତି, ସେମାନଙ୍କର ବିଧି ଅନୁସାରେ ଯେମିତି ହେବା କଥା ଦିଆଯାଏ। କେତେବେଳେ ପ୍ରଥମମାନେ ସେମାନେ ବଳି ନ ଦେଇକି ବି କେହି ଛାଡ଼ି ବି ଦିଅନ୍ତି ବହୁତ। ଏଠାକାର ପୂଜା 1945 ମସିହାରୁ ଆରମ୍ଭ ହୋଇଛି, ଦୀର୍ଘ 7 ଦିନ ଧରି ଏଠି ପୂଜା ସମାରୋହ ଆରମ୍ଭ ହୁଏ, ଦୋକାନ ବଜାର ବସେ। ଲୋକଙ୍କର ବହୁତ ଭକ୍ତ ଅଛନ୍ତି, ଏଠି ଆସି ଯିବା ଆଶା କରନ୍ତି। ଆହୁରି 7 ଦିନ ଭିତରେ କମ୍ ସମ 1.5 ଲକ୍ଷ 2 ଲକ୍ଷ ଲୋକ ଯାତାୟାତ କରିକି ମାଆଙ୍କର ପ୍ରତିମୂର୍ତ୍ତି ଦର୍ଶନ କରନ୍ତି। ମାଆଙ୍କ ଦୁଇ ପାଖରେ ସାଇଟ୍ ମୂର୍ତ୍ତି, ବିଭିନ୍ନ ପ୍ରକାର ସାଇଟ୍ ମୂର୍ତ୍ତି କରାଯାଏ।